ଜୁହାର ନମସ୍କାର, ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉର୍ଗୁଲା ନେ। ଆପଣମାନେ ଆମର ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍। ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ, ନିରୁଲ ଆର୍ ଫଟିକ ନ୍ୟୁଜ୍। ମ୍ୟାଡ଼ାମ, ଆଜି ଯେଉଁ ସିଲଭର ଜୁବଲି ରୌପ୍ୟ ଜୟନ୍ତୀ ପାଳନ କରାହେଉଛି ରେଶମରେ ମହାବିଦ୍ୟାଳୟରେ, ଆପଣ ପ୍ରେସିଡେଣ୍ଟ ହୋଇଛନ୍ତି, ତା ଉପରେ କ'ଣ କହୁଛନ୍ତି? ଆଜି ରେଶମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ରୌପ୍ୟ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ। ମୁଁ ପ୍ରଥମେ ଏହି ରେଶମ ମହାବିଦ୍ୟାଳୟକୁ ଯେଉଁମାନେ ଆରମ୍ଭ କରିଥିଲେ ସେ ପ୍ରତିଷ୍ଠାତା ସଭ୍ୟ ଶୁଭେଚ୍ଛୁ ସହଯୋଗୀ ଛାତ୍ରଛାତ୍ରୀ ପୁରାତନ ଛାତ୍ରଛାତ୍ରୀ ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଖୁସିର କଥା, ଆଜି ଆମେ 27 ବର୍ଷରେ ପାଦ ଦେଇଛୁ, ଏହି ରୌପ୍ୟ ଜୟନ୍ତୀକୁ ପାଳନ କରୁଛୁ। ରୌପ୍ୟ ଜୟନ୍ତୀ ପାଳନ ହେଉଛି ଆମର ଆଜି ସଂକଳ୍ପର ଦିନ। କ'ଣ ଆମେ ପାଇଛୁ, କ'ଣ ହଜେଇଛୁ, ଏତେ ଦିନ ଭିତରେ କଲେଜର ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ଗୋଟିଏ ସମାବେଶ, ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ଆଗାମୀ ଦିନରେ ରେଶମ ମହାବିଦ୍ୟାଳୟ ପୂର୍ବରୁ ଯେମିତି ସାରା ଭାରତବର୍ଷରେ ତା ଛାତ୍ରଛାତ୍ରୀମାନଙ୍କୁ ସେ ସମାଜ ସେବାରେ ନିୟୋଜିତ କରିଛି, ଆଗାମୀ ଦିନରେ ମଧ୍ୟ ଆମର ଏଇ କଲେଜରୁ ଯେଉଁ ଛାତ୍ରଛାତ୍ରୀ ବାହାରୁଛନ୍ତି ସେମାନେ ସାରା ବିଶ୍ୱରେ ତାଙ୍କର ନାଁ ରଖିବେ, ରେଶମର ପରିଚୟ ରଖିବେ। ରେଶମ ହେଉଛି ଗୋଟିଏ ବିପ୍ଲବୀ ମାଟି, ଗୋଟିଏ ବୀର ମାଟି, ଏହି ଐତିହାସିକ ମାଟିର ଛାତ୍ରଛାତ୍ରୀ, ଐତିହାସିକ ଭୂମିର ଛାତ୍ରଛାତ୍ରୀ ଏହି ରେଶମର ନାଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉଜ୍ଜ୍ୱଳ କରିବେ, ନାଁ ରଖିବେ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଏବଂ ମୁଁ ଏଇ ସିଲଭର ଜୁବଲି ଜୟନ୍ତୀକୁ, ସିଲଭର ଜୁବଲି ସମାବେଶକୁ କିପରି ଭାବରେ ସଫଳ କରିବେ ସମସ୍ତଙ୍କୁ ଅନୁରୋଧ କରୁଛି, ଏବଂ ଏହି କାର୍ଯ୍ୟକ୍ରମର ସର୍ବସୁକୁଶଳତା କାମନା କରି ସମସ୍ତଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଭବିଷ୍ୟତ, ଏବଂ ଏହି ମାଟିର ପୁଅ ଝିଅ ସେମାନେ, ତାଙ୍କ ଭିତରେ ସେହି ଦେଶପ୍ରେମ ଆସୁ, ଏ ଗାଁ ମାଟିର ସେବା କରିବା ପାଇଁ ସେମାନେ ବ୍ରତୀ ହୁଅନ୍ତୁ, ଜୀବନରେ ଭଲ ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, ସାରା ପୃଥିବୀରେ ତାଙ୍କର ନାଁ ରଖନ୍ତୁ, କିନ୍ତୁ ମାଟିକୁ ଭୁଲନ୍ତୁ ନାହିଁ, ଏହା ହିଁ ମୋର ତାଙ୍କଠାରେ ମୋର ଅନୁରୋଧ ଥିଲା। କଲେଜର କିଛି ଅସୁବିଧା ଅଛି, ବାଉଣ୍ଡ୍ରି ନାହିଁ, ବିଗତ ଦିନରେ କଲେଜର ବିଲ୍ଡିଂ ସହିତ ତାର ଗୋଟେ ହଷ୍ଟେଲ ମଧ୍ୟ ମୁଁ ତିଆରି କରିଛି, ଏବଂ ଆଗାମୀ ଦିନରେ ଯେଉଁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂକୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି ତାକୁ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ନିହାତି ଭାବରେ ନେବି, ଏବଂ ଏଇ ରେଶମ ପ୍ଲସ୍ ଟୁ କଲେଜଟା କିପରି ଭାବରେ ପ୍ଲସ୍ ଥ୍ରୀ ଡିଗ୍ରୀ କଲେଜ କରିବେ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ, ତାକୁ ମଧ୍ୟ ଆମେ ଆସନ୍ତା ବର୍ଷେ ଦୁଇ ବର୍ଷ ଭିତରେ ଆରମ୍ଭ କରିବୁ। ବସନ୍ତାର ମଧୁମଳରେ ପବନ ବହୁଥିବ, ଯେଉଁଠି ପତ୍ରଝଡ଼ା ଚିରକାଳ, ଯେଉଁଠି ମନ୍ସର ଉଦ୍ଭଗମନ ଚିରକାଳ, ଯେଉଁଠି ମନ୍ତ୍ରସ୍ନିଗ୍ଧ ମୌନତାର ମୃଣ୍ମୟୀ ମରିତି ରୂପ ଚିରକାଳ। ମଣିଷ ହେବା ପାଇଁ, ଜଣେ ରିଏଲ ମଣିଷ ହେବା ପାଇଁ, ରିଏଲ ମଣିଷର ଡେଫିନେସନ୍ ଯଦି କୁହାଯିବ ତାହେଲେ ସେ ସମ୍ପୂର୍ଣ୍ଣ ଭାବରେ ତାର ଆୱେର୍ନେସ୍ ଥିବ, ସ୍ପଣ୍ଟାନିଟି ଥିବ ଏବଂ ଇଣ୍ଟିମେସି ଥିବ। ଯଦି ଏଇ ତିନିଟି ଗୁଣ ରହିଛି ତାହେଲେ ମଡ଼ର୍ଣ୍ଣ ସାଇକୋଲୋଜି ହିସାବରେ ସେ ଜଣେ ରିଏଲ ମଣିଷ ବୋଲି ବୁଝା ପଡ଼ିବ। ତେବେ ଏହାକୁ
ବୁଝାଇବା ବହୁତ କଠିନ, କାରଣ ମୁଁ ବି ନିଜେ ବୁଝିନାହିଁ। ଏୟାରନେସ୍କୁ ବୁଝିବା କ'ଣ ଏତେ ସହଜ? ଆପଣ ପାଷ୍ଟ ଏକ୍ସପିରିଏନ୍ସକୁ ଭୁଲି ଯାଆନ୍ତୁ ଏବଂ ଫ୍ୟୁଚର ଥଟ୍କୁ ଭୁଲି ଯାଆନ୍ତୁ ଏବଂ ଆପଣ ପ୍ରେଜେଣ୍ଟରେ ରହିବେ। ସମ୍ଭବ ଏତେ ସହଜ? ବିଗତ ଦିନର ବାଧା ବିଘ୍ନ ସମସ୍ୟା ଭିତରେ ଆଜି ରେଶମର ଏଇ ମହାବିଦ୍ୟାଳୟ ପହଞ୍ଚିଛି 27 ବର୍ଷରେ ଭିତରେ। ମୁଁ କେତୋଟି କଥା ଆପଣମାନଙ୍କୁ ଉପସ୍ଥାପନ କରିବି। ମୋତେ ସୁଯୋଗ ଦେଇଛନ୍ତି ରୌପ୍ୟ ଜୟନ୍ତୀ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ରେଶମ ମାଟି ହେଉଛି ଗୋଟିଏ ବିପ୍ଲବର ମାଟି, ବହ୍ନିର ମାଟି, ଅଗ୍ନିର ମାଟି। ଏଇ ମାଟିରୁ ସାରା ଓଡ଼ିଶାକୁ ଦୋହଳେଇ ଦେଇଥିବା ଭଳିଆ କୃଷକ ଆନ୍ଦୋଳନରୁ ଆରମ୍ଭ ହୁଏ ଏହି ମାଟିର ବିପ୍ଲବର ଧାରା। ଯେଉଁ ବିପ୍ଳବୀ ବୀରମାନେ ଏଇ ମାଟିରେ ଆରମ୍ଭ କରିଥିଲେ କୃଷକକୁ ସୁରକ୍ଷା ଦେବାର, କୃଷକର ତା ରକ୍ଷଣାବେକ୍ଷଣର ଚିନ୍ତା କରିବାର ବ୍ୟକ୍ତିତ୍ୱ, ଯାହାକି ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥିଲା ସେଇ ଥିବାରୁ ଧନ୍ୟବାଦ ଦେବି। ମୁଁ ସେଇ ମୁଁ ତ ମହାପୁରୁଷ କହିବି, କାରଣ ଯିଏ ଗାନ୍ଧିଜୀଙ୍କୁ ଅନୁସରଣ କରିପାରେ ତାଙ୍କୁ ମୁଁ ମୋ ମତରେ ମହାପୁରୁଷ କହିଥାଏ। ସିମ୍ପୁଲ ଲିଭିଂ, ହାଇ ଥିଙ୍କିଂ, ଅତି ସରଳ ନିରାଡ଼ମ୍ବର ଭାବରେ ଆସିଲେ। ମୁଁ ଜାଣିନଥିଲି ଯେ ସେ ଆମର ଗେଷ୍ଟ ହେଇକି ଆସିଛନ୍ତି ବୋଲି, କିନ୍ତୁ ସେ ସାମାଜିକ କର୍ମୀ, ସବୁବେଳେ ସମାଜର ଉନ୍ନତି ପାଇଁ ସଦାସର୍ବଦା ସେ ଚେଷ୍ଟିତ। ଧନ୍ୟବାଦ ଜେଠୁ ସାର୍, ଆପଣଙ୍କର ଯାହା ସବୁ ଆମକୁ ଜ୍ଞାନ ଦେଇଗଲେ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଧନ୍ୟବାଦ ଦେବି ତିତଲାଗଡ଼ କଲେଜ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜାମ୍ବର ମଲ୍ଲ ସାର୍କୁ, ଯିଏ ଆମକୁ ବହୁତ ଉପଦେଶ ଦେଉଥିଲେ। ଲେଖି ପଢ଼ି ବୁଝି ପାରିଲେ ତ
ଆପଣଙ୍କ ପରିଚୟ ଟିକେ ଦେବେ ତ? ମୋ ନାଁ ଶ୍ରଦ୍ଧା ରହମା ପାତ୍ର, ଆମେ ଭୁବନେଶ୍ୱରରୁ ଆସିଛୁ ଏଠି ଓଡ଼ିଶୀ ପରିବେଷଣ କରିବା ପାଇଁ। ଆମେ ଏଠାରେ ନାରୀ ଉପରେ ଗୋଟେ ଆଇଟମ୍ ପରିବେଷଣ କରୁଛୁ, ଆଉ ଏଥିରେ ଆମେ କହୁ ମାନେ ଦେଖାଉଛୁ ଯେ ଯାହା ଦ୍ରୌପଦୀଙ୍କ ଉପରେ ହେଇଥିଲା, ଯାହା ଆମର ସୀତାଙ୍କ ଉପରେ ହେଇଥିଲା, ଆଉ ଆମ ନିର୍ଭୟାଙ୍କ ଉପରେ ହେଇଥିଲା, ତା ସେସବୁ ଯନ୍ତ୍ରଣାକୁ ନେଇକି ଆମେ ଆଜି ପରଫର୍ମ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଏଠି ପରଫର୍ମ କରିବା ପାଇଁ, ଆଉ ଗୋଟେ ନୂଆ ଜାଗାରେ ନୂଆ ଜିନିଷ ଦେଖାଇବା ପାଇଁ। ସମସ୍ତେ ଟିକେ ଦେଖନ୍ତୁ ଯେ କ'ଣ ନାରୀ ଉପରେ ଯେଉଁ ନିର୍ଯାତନା ହେଉଛି। କେମିତି ଲାଗୁଛି ଆପଣ ଏଠିକୁ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ, ଭୁବନେଶ୍ୱରରୁ ଆସିଛନ୍ତି ରେଶମକୁ, ଆପଣଙ୍କୁ କେମିତି ଲାଗୁଛି? ଏତେ ଲୋକ ଗହଳି ଅଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି, କେମିତି ଲାଗୁଛି? ଖୁସି କେତେ ଆପଣ କେତେ ଖୁସି? ଆମେ ବହୁତ ଖୁସି ଯେ ଏଠି ଲୋକମାନେ ଅଛନ୍ତି ଯେଉଁମାନେ କଳାକୁ ଏତେ ଭଲ ପାଉଛନ୍ତି, କଳା ପ୍ରେମୀ ଅଛନ୍ତି ଯାହାଙ୍କୁ ଆମେ ଆମର କଳା ପ୍ରଦର୍ଶନ କରିପାରୁଛୁ। କୁହନ୍ତି ଯେ ଅନ୍ଧ ଦେଶରେ ଦର୍ପଣ ବିକିବା କଥା ନୁହଁ, କିନ୍ତୁ ଆମେ ଏଇଠି ଏତେ ଲୋକ ଏତେ ସବୁ ଆମ ଅଡିଏନ୍ସ ଦେଖି ଆମେ ବହୁତ ଖୁସି ଅଛୁ। ಓಂ ರಾತ್ರಿ ಯಕ್ಷದಾಯಕಿ ಪುರುತ್ರ ଡବ ଡବ ପାଣି ଘର ଡବାରେ
ଜୁହାର ମା ସମଲେଇ, ତୋର ପୁଅ ପରଜା ମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟର କେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।